ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପାଖରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ 10 ବେଳକୁ ଆଉ ଏକ ଲଘୁଚାପ। ଗଭୀର ଅପବାଦ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିବା ବେଳେ ଆସନ୍ତା 10 ତାରିଖ ବେଳକୁ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍ମାର୍ଟଏଟ୍ ଆକଳନ କରିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ଯଦି ଲଘୁଚାପ ରୂପ ନିଏ ତେବେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅଗଷ୍ଟ ସେପ୍ଟେମ୍ବରରେ ନିଆଁଟିଆ ବର୍ଷା ହୋଇପାରେ। ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧକ ସମ୍ପର୍କରେ ଦେଶରେ ଅଗଷ୍ଟ ଓ ସେପ୍ଟେମ୍ବରରେ ବର୍ଷାର ପରିମାଣ ପାଖାପାଖି ସ୍ୱାଭାବିକ ରହିବ। ଆକଳନ ଅନୁସାରେ ପୂର୍ବ କେନ୍ଦ୍ରୀୟ ଭାରତ ଏବଂ ଉତ୍ତର ପୂର୍ବ ଭାରତରେ ବର୍ଷାର ପରିମାଣ ସ୍ୱାଭାବିକ କିମ୍ବା ଏହାଠାରୁ ଅଧିକ ରହିବ। ହିମାଳୟ ପାଦଦେଶରେ କିଛି ଅଞ୍ଚଳ ଓ ପୂର୍ବ ମଧ୍ୟ ଭାରତ ଏବଂ ପୂର୍ବ ଉତ୍ତର ପୂର୍ବ ଭାରତରେ କେତେକ ଅଂଶରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷିପାରେ। ଉତ୍ତର ପଶ୍ଚିମ ମଧ୍ୟ ଭାରତର ପଶ୍ଚିମାଞ୍ଚଳ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି। ଅଗଷ୍ଟ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ସ୍ୱାଭାବିକରୁ ନିଅଣ୍ଟିଆ ବର୍ଷା ହେଉଥିବା ବେଳେ ତୃତୀୟ ଓ ଚତୁର୍ଥ ସପ୍ତାହରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠୁ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ଶ୍ରୀ ପଶୁପାଳ କହିଛନ୍ତି। ତେବେ ଏହିପରି ଖବର ଆପଣ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟିକୁ ଦବାଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ ଫ୍ୟୁଚର ଟିଭି।